ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦ ଫ୍ୟାମିଲି ଫୁଡକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତରଭୁଜ ଜୁସ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ସବସ୍କ୍ରାଇବ ବଟନ ଉପରେ ପ୍ରେସ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତରଭୁଜ ଜୁସ୍ କରିବା ପାଇଁ ମୁଁ ଏଠି ଏମିତି ଗୋଟିଏ ତରଭୁଜକୁ ନେଇଛି। ମୁଁ ସେଥିରୁ ମଞ୍ଜି କାଢ଼ି ନେଇଛି, କିଛି ଆଇସ୍ କ୍ୟୁବ୍। ତରଭୁଜ ଯଦି ମିଠା ଥାଏ, ତାହେଲେ ଆମେ ଅଳ୍ପ ଚିନି ୟୁଜ୍ କରିବା। ଗୋଟିଏ ଲେମ୍ବୁ, କିଛି ପୁଦିନା ପତ୍ର ଓ ବ୍ଲାକ୍ ସଲ୍ଟ। ପ୍ରଥମେ ଆମେ ଜାର୍ରେ କାଟି ରଖିଥିବା ତରଭୁଜକୁ ଆଡ୍ କରିନେବା। ସେଥିରେ 2 ସ୍ପୁନ୍ ଚିନି ଆଡ୍ କରିବା, ପୁଦିନା ପତ୍ରକୁ ଆଡ୍ କରିବା ଓ 2ଟି ଆଇସ୍ କ୍ୟୁବକୁ ଆଡ୍ କରି ତାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡ ହେଇସାରିଛି ତରଭୁଜ। ଚାଲନ୍ତୁ ଆମେ ଛାଣି ନେବା। ସେଥିରେ ଆମେ ଲେମ୍ବୁକୁ ଚିପୁଡ଼ି ନେବା। ସେଥିରେ ଆମେ ହାଫ୍ ସ୍ପୁନ୍ ବ୍ଲାକ୍ ସଲ୍ଟ add କରିବା। ଦେଖନ୍ତୁ, ଆମର ତରଭୁଜ ଜୁସ୍ ରେଡି ହେଇସାରିଛି। ଚାଲନ୍ତୁ ତାକୁ ସର୍ଭ କରି ନେବା। ପ୍ରଥମେ ଆମେ ଗୋଟେ ଗ୍ଲାସରେ 2ଟି ଆଇସ୍ କ୍ୟୁବକୁ ଆଡ୍ କରିନେବା। ସେଥିରେ ଆମେ ରଖିଥିବା ଜୁସ୍କୁ ଆଡ୍ କରିନେବା। ଜୁସ୍ ଉପରେ ଆମେ ଗୋଟିଏ ପୁଦିନା ପତ୍ର ଓ ଖଣ୍ଡେ ତରଭୁଜକୁ ଏମିତି ରଖି ଡେକୋରେସନ କରିନେବା। ଆମର ତରଭୁଜ ଜୁସ୍ ଏବେ ରେଡି ହେଇସାରିଛି। ଚାଲନ୍ତୁ ଟେଷ୍ଟ କରିନେବା। ୱାଟରମେଲନ ଭିତରେ ଡିଫରେଣ୍ଟ ଟାଇପର ଭିଟାମିନ୍ସ ଅଛି ଓ ମିନେରାଲ୍ସ ବି ଅଛି, ଯାହାକି ଆମର ହାର୍ଟ ପାଇଁ ବହୁତ ଭଲ। ଆମର ବ୍ଲଡ ପ୍ରେସର ବି କମ ରଖିବା ପାଇଁ ସାହାଯ୍ୟ କରିଥାଏ। ଆପଣ ଏଇ ଜୁସ୍କୁ ଘରେ ନିଶ୍ଚୟ ବନେଇ ଟ୍ରାଏ କରନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ଡେଲିସିୟସ୍ ରେସିପି ନେଇ। Thank you.